ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ କେଉଁମାନେ ପାଇବେ, କେମିତି ଆବେଦନ କରିବେ, ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ଏହାର ନୂଆ କାର୍ଡ଼ ଆପଣମାନେ କେବେ ପାଇବେ, ସେ ସମସ୍ତ ଡିଟେଲ୍ସ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଏବଂ ଜେନୁଇନ୍ ଲାଗିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓରେ ଗୋଟିଏ ଲାଇକ୍ କରିବେ। ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଜାଣିବା ଯେ ସରକାରଙ୍କ ତରଫରୁ ଆସିଲା ଖୁସିର ଖବର। ତେବେ ରାଜ୍ୟରେ ସବୁଦିନ ପାଇଁ ବନ୍ଦ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏପ୍ରିଲ 11 ତାରିଖରେ ଶୁଭାରମ୍ଭ ହେବ ଆୟୁଷ୍ମାନ କାର୍ଡ଼। ତେବେ ଏପ୍ରିଲ 1 ଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହୋଇଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ କେବଳ ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼, ଏହି ଦୁଇଟି କାର୍ଡ଼ରେ ପ୍ରଚଳନ କରାଯିବ ଏବଂ ଏହି ଦୁଇଟି କାର୍ଡ଼ଟି ବର୍ତ୍ତମାନ ରାଜ୍ୟର ସମସ୍ତ ହସ୍ପିଟାଲ ଏବଂ ରାଜ୍ୟ ବାହାରର ସମସ୍ତ ହସ୍ପିଟାଲରେ ମଧ୍ୟ ଆପଣମାନେ ଦେଖେଇ ଚିକିତ୍ସା ହୋଇପାରିବେ। ତେବେ ଦେଖନ୍ତୁ, ଏପ୍ରିଲ 11ରେ ଶୁଭାରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ଜାଣନ୍ତୁ ଆପଣମାନେ କେମିତି ଆବେଦନ କରିବେ। ତେବେ ଆପଣମାନଙ୍କୁ ସିଧାସଳଖ ଭାବରେ ମୁଁ ଯଦି କହିବା ପାଇଁ ଚାହୁଁଛି, ତେବେ ଯେଉଁମାନଙ୍କର ରେସନ କାର୍ଡ଼ ଅଛି ଏବଂ ଯେଉଁମାନଙ୍କର ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତେବେ କାର୍ଡ଼ ଅଲରେଡ଼ି ଛପା ସରିଛି ଏବଂ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ମଧ୍ୟ ଆସିସାରିଛି ବା ପଞ୍ଚାୟତକୁ ମଧ୍ୟ ଆସିସାରିଛି। ତେବେ ଖୁବ୍ ଜଲ୍ଦି ଆପଣମାନଙ୍କର ଇ କେୱାଇସି କରିବା ପାଇଁ ପଡ଼ିବ। ତେବେ ଇ କେୱାଇସି ମଧ୍ୟ କେମିତି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତେବେ ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ଟି ଆବେଦନ ହେଉଛି, ତେବେ ସେଇଟା ଆପଣମାନଙ୍କର କେଉଁମାନେ ଆବେଦନ କରିବେ, ଜାଣି ନିଅନ୍ତୁ ନା, ଯେଉଁମାନଙ୍କର ବୟସ 70 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ବ୍ୟକ୍ତି ହୋଇଥିବେ କିମ୍ବା ବରିଷ୍ଠ ନାଗରିକ ହୋଇଥିବେ, ସେମାନେ ଆୟୁଷ୍ମାନ ବୟୋବନ୍ଧନ କାର୍ଡ଼ ନିକଟସ୍ଥ ସିଏସ୍ସି ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆବେଦନ ଚାଲିଛି, ସେଇଟା ଆପଣମାନଙ୍କର ସମସ୍ତ ଆବେଦନ କରିବେ ନାହିଁ। କେବଳ କେଉଁମାନେ ଆବେଦନ କରିବେ ନା, ବୟସ୍କ ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ ହୋଇଯାଇଛି ବା 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନେ କେବଳ ଆବେଦନ କରିପାରିବେ, ଯେଉଁଟାକି ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ ଆପଣମାନଙ୍କୁ କୁହାଯାଉଛି। ତେବେ ଆପଣମାନେ ଭାବୁଥିବେ, ଯେଉଁମାନେ 20 ବର୍ଷରୁ ବା ଛୋଟ ପିଲା କି 40 ବର୍ଷ ଯେଉଁମାନଙ୍କର ହୋଇଛି, ସେମାନଙ୍କର କାର୍ଡ଼ କେମିତି ମିଳିବ? ସେମାନଙ୍କ ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅନ୍ୟ ଏକ କାର୍ଡ଼ଟି ମିଳିବ। ଆପଣମାନେ ବ୍ୟସ୍ତ ହୁଅ ନାହିଁ, ତା ପାଇଁ ଅଲରେଡ଼ି କାର୍ଡ଼ ଆସିସାରିଛି। କେବଳ ଆପଣମାନଙ୍କର ଇ କେୱାଇସି ହେବା ପାଇଁ ବାକି ରହିଛି। ଯେଉଁମାନଙ୍କର ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି ଏବଂ ରେସନ କାର୍ଡ଼ ମଧ୍ୟ ରହିଛି, ତେବେ ଆପଣମାନଙ୍କର କେବଳ ଇ କେୱାଇସିଟି ହେବ ଏବଂ ଆପଣମାନଙ୍କର କାର୍ଡ଼ଟି ଦିଆଯିବ। ତେବେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତେବେ ଆବେଦନ କରିବା ପାଇଁ କ'ଣ କ'ଣ କାଗଜପତ୍ର ଆବଶ୍ୟକ, ଜାଣି ରଖନ୍ତୁ ଯେ ଆବେଦନକାରୀମାନଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆବେଦନକାରୀଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଗୋଟିଏ ଆବଶ୍ୟକ, ଯେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ। ଆବେଦନକାରୀଙ୍କର ସମ୍ପର୍କୀୟଙ୍କ ଆଧାର କାର୍ଡ଼ ଇଚ୍ଛାଧୀନ, ସେଇଟା ଆପଣମାନେ ଦେଲେ ଚଳିବ, ନଦେଲେ ନାହିଁ। ତେବେ ରେସନ କାର୍ଡ଼ ଆପଣମାନଙ୍କର ଇଚ୍ଛାଧୀନ ମଧ୍ୟ ରହିଛି, ଆପଣମାନେ ବାଧ୍ୟତାମୂଳକ ନୁହେଁ, ରେସନ କାର୍ଡ଼ ମଧ୍ୟ ଦେଇପାରିବେ। ଏବେ ଆସନ୍ତୁ ଜାଣିନେବା ଯେ କେଉଁମାନେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ ନା, ଯେଉଁମାନେ ରେସନ କାର୍ଡ଼ ହିତାଧିକାରୀ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହିତାଧିକାରୀ, ସେମାନେ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଇ କେୱାଇସି କରି ନିଜ ନିଜର କାର୍ଡ଼ ନେଇପାରିବେ। ଇ କେୱାଇସି ନ କଲେ ଆୟୁଷ୍ମାନ କାର୍ଡ଼ ଆକ୍ଟିଭ୍ ହେବ ନାହିଁ। ତେବେ ପୂର୍ବରୁ ଆପଣମାନଙ୍କ ପାଇଁ କାର୍ଡ଼ ଆସିସାରିଛି ଅଙ୍ଗନବାଡ଼ି ସେଣ୍ଟରକୁ ଏବଂ ପଞ୍ଚାୟତକୁ। ତେବେ ଆପଣମାନଙ୍କୁ କାର୍ଡ଼ ବଣ୍ଟାଯିବ, ତାପରେ ଆପଣମାନେ ଯାଇ ସିଏସ୍ସି ସେଣ୍ଟରରେ ଆପଣମାନେ ଇ କେୱାଇସି କରିବା ପାଇଁ ପଡ଼ିବ। ଯେଉଁମାନଙ୍କର କ'ଣ ଅଛି ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଗରୁ ନାଁ ଅଛି ଏବଂ ରେସନ କାର୍ଡ଼ ଅଛି। ତେବେ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ କିମ୍ବା ରେସନ କାର୍ଡ଼ ନାହିଁ, ସେମାନଙ୍କୁ ନୂଆ ଭାବରେ ଏହି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ବା ପିଏମ୍ ବନ୍ଦନା ଯୋଜନାରେ, ବୟବନ୍ଦନା ଯୋଜନାରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ଆୟୁଷ୍ମାନ କାର୍ଡ଼ରେ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସହାୟତା ମିଳିପାରିବ। ଆପଣଙ୍କ ପରିବାରରେ ଯଦି ପାଞ୍ଚ ଜଣ ହିତାଧିକାରୀ ଅଛନ୍ତି, ତେବେ ପାଞ୍ଚ ଜଣଙ୍କୁ ପାଞ୍ଚଟି ଅଲଗା ଅଲଗା, ଅର୍ଥାତ୍ ମୁଣ୍ଡ ପିଛା ଗୋଟିଏ ଲେଖାଏଁ ଆୟୁଷ୍ମାନ କାର୍ଡ଼ ମିଳିବ। ତେବେ ଏଥିରେ ପୁରୁଷ ହିତାଧିକାରୀଙ୍କୁ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ମିଳିପାରିବ ଏବଂ ରାଜ୍ୟ ତଥା ଦେଶର 29,000 ଗୋଟି ହସ୍ପିଟାଲରେ ଆପଣମାନେ ଯେକୌଣସି ସମୟରେ ବିନା ଟଙ୍କାରେ, କ୍ୟାସଲେସ୍ ଭାବରେ ଆପଣମାନଙ୍କର ଚିକିତ୍ସା କରିପାରିବେ। ପୁରୁଷ ହୋଇଥିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ସ୍ତ୍ରୀ ହେଇଥିଲେ 10 ଲକ୍ଷ ଟଙ୍କାର ଏବଂ ପୁରୁଷ ହୋଇଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିନା ଟଙ୍କାରେ ଆପଣମାନେ ଚିକିତ୍ସା ହୋଇପାରିବେ। ଏବେ ଆସନ୍ତୁ ଡିଟେଲ୍ସ ଜାଣିନେବା ଯେ ଆୟୁଷ୍ମାନ କାର୍ଡ଼ର ଯେଉଁ ଖବରଟି ଆସିଛି ଆୟୁଷ୍ମାନ କାର୍ଡ଼କୁ ନେଇ, ସେ ଉପରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିନେବା। ତେବେ ଦେଖନ୍ତୁ, ଆସନ୍ତା ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ସେ ପହଞ୍ଚିବେ। ଏହାପରେ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରାଯିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମାର ଲାଭ ପାଇବାକୁ ହେଲେ ଲୋକଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ଥିବା ଆବଶ୍ୟକ। ଏହା ମାଧ୍ୟମରେ କାର୍ଡ଼ଧାରୀମାନେ ମାଗଣା ଚିକିତ୍ସା ପାଇପାରିବେ। ଆଭା କାର୍ଡ଼ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଏବିଡିଏମ୍ ଅଧୀନରେ ପରିଚାଳିତ, ଯାହା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ, ଏନ୍ଏଚ୍ଏର ଏକ ଡିଜିଟାଲ ସ୍ୱାସ୍ଥ୍ୟ ସେବା ପଦକ୍ଷେପ। ତେବେ କେଉଁମାନେ ଯୋଗ୍ୟ ହିତାଧିକାରୀ, ଜାଣି ରଖନ୍ତୁ। ତେବେ ଦେଖନ୍ତୁ, 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଯାହା ମୁଦି କାର୍ଡ଼ ଭାବରେ ଜଣାଶୁଣା। ଏହା ଏକ ଆପ୍ଲିକେସନ୍ ବେସ୍ଡ ସ୍କିମ୍, ଯେଉଁଥିରେ ଲୋକଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପୋର୍ଟାଲରେ ଫେସ୍ ଭେରିଫିକେସନ୍ ସୁବିଧା ଉପଲବ୍ଧ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଏହା ନିର୍ଦ୍ଦିଷ୍ଟ ଲିଙ୍କ ରହିବ। ତେବେ କିପରି ଆପଣ ଆବେଦନ କରିବେ? ଆପଣମାନେ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆବେଦନ କରିପାରିବେ। ନିଜ ମୋବାଇଲ ମଧ୍ୟରେ ଆବେଦନ କରିପାରିବେ, କିନ୍ତୁ ନିଜ ମୋବାଇଲରେ ଆପଣମାନେ ପାରିବେ ନାହିଁ। ତେଣୁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିନେବେ। ତେବେ ଏଇଟା 70 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧା ରହିଲେ ସେମାନଙ୍କ ପାଇଁ। ଯେଉଁମାନେ 50 ଏଜ୍ କିମ୍ବା 60 ଏଜ୍ର ଲୋକ ରହିଲେ କିମ୍ବା 40 ଏଜ୍ର ଲୋକ ରହିଲେ, ସେମାନଙ୍କ ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମରେ ଏକ ନୂଆ କାର୍ଡ଼ଟି ସେମାନଙ୍କୁ ଦିଆଯିବ। ତେଣୁ ଆପଣମାନଙ୍କ ପାଇଁ ନୂଆ କାର୍ଡ଼ ମଧ୍ୟ ଆସିସାରିଛି। ତେବେ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ କିମ୍ବା ରେସନ କାର୍ଡ଼ ନାହିଁ, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପୂର୍ବରୁ ଅଛି ଏବଂ ସରକାରଙ୍କ ପାଖରେ ଆପଣମାନଙ୍କର ଡାଟା ରହିଛି, ରେସନ କାର୍ଡ଼ ଥିଲେ ମଧ୍ୟ ଆପଣମାନଙ୍କର ଡାଟା ରହିଛି, ଆପଣମାନେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି ବୋଲି, ତେବେ ଆପଣମାନଙ୍କୁ କେବଳ କାର୍ଡ଼ରେ ଇ କେୱାଇସିଟି କରିବା ପାଇଁ ପଡ଼ିବ ଜନସେବା କେନ୍ଦ୍ରକୁ ଯାଇ। ତେବେ ଯେତେବେଳେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଦେଇଦେବି। ବର୍ତ୍ତମାନ କିନ୍ତୁ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ଆସିଛି, ବର୍ତ୍ତମାନ ଆବେଦନ ଚାଲିଛି। ଆବେଦନ ଆପଣମାନେ କରିନିଅନ୍ତୁ, କାରଣ ଆପଣମାନେ ବୃଦ୍ଧ ହେଲେ ଅଧିକ ରୋଗକ୍ରାନ୍ତ ଆପଣମାନେ ହେଇଯାଆନ୍ତି। ତେବେ ଏହି ରୋଗରେ ଆପଣମାନଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତେବେ ଆପଣମାନେ ବିନା ଟଙ୍କାରେ ଯଦି ଚିକିତ୍ସା ପାଇବା ପାଇଁ ଚାହୁଁଛନ୍ତି ଏବଂ ସରକାରୀ ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଆପଣମାନେ ଆବେଦନ କରି ନିଜକୁ ସାମିଲ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।